ବିଦ୍ୟାଳୟ ସ୍ତରରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2024 କୁଇଜ୍ ପ୍ରତିଯୋଗିତାରେ ମୁଖ୍ୟତଃ general science, social science, mathematics, current affairs ଉପରୁ ପ୍ରଶ୍ନ ପଡ଼ିବ। ସବ୍ ଜୁନିୟର ଗ୍ରୁପ୍ ତୃତୀୟରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମୋଟ ପ୍ରାୟ 25ଟି ପ୍ରଶ୍ନ ପଡ଼ିବ। ତୃତୀୟରୁ ପଞ୍ଚମ ଶ୍ରେଣୀ ପାଇଁ କରେଣ୍ଟ ଆଫେୟାର୍ସ ଉପରୁ ମୁଁ କିଛି ପ୍ରଶ୍ନ ଓ ତା'ର ଉତ୍ତର ଆଲୋଚନା କରୁଛି। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2024 ସମ୍ଭାବ୍ୟ କୁଇଜ୍ ପ୍ରଶ୍ନ ଓ ତା'ର ଉତ୍ତର। Current affairs, sub junior, class 3 to 5। ପ୍ରଶ୍ନ 1, ଗତ ଜୁଲାଇ ମାସରେ ବିଦ୍ୟାଳୟରେ ପାଳନ କରାଯାଇଥିବା ଜାତୀୟ ଶିକ୍ଷା ସପ୍ତାହର ପ୍ରଥମ ଦିନଟି କେଉଁ ଦିବସ ଭାବେ ପାଳନ କରାଯାଇଥିଲା? କ କ୍ରୀଡ଼ା ଦିବସ, ଖ ଏଫ୍ଏଲ୍ଏନ୍ ଦିବସ, ଗ ସାଂସ୍କୃତିକ ଦିବସ, ଘ ଶିକ୍ଷଣ ସାମଗ୍ରୀ ଦିବସ। ଉତ୍ତର ଘ ହେବ, ଶିକ୍ଷଣ ସାମଗ୍ରୀ ଦିବସ। ପ୍ରଶ୍ନ 2, ଓଡ଼ିଶାର ରାଜ୍ୟପାଳଙ୍କ ନାମ କ'ଣ? କରେ ଶ୍ରୀଯୁକ୍ତ ରଘୁବର ଦାସ, ଖରେ ଶ୍ରୀଯୁକ୍ତ ଏସ୍ ସି ଜମିର, ଗ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଘ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ଭଣ୍ଡାରୀ। ଉତ୍ତର ହେବ କ ଶ୍ରୀଯୁକ୍ତ ରଘୁବର ଦାସ। ପ୍ରଶ୍ନ 3, ଓଡ଼ିଆ ବର୍ଣ୍ଣମାଳାର ସମୁଦାୟ ବର୍ଣ୍ଣ ସଂଖ୍ୟା କେତେ? କ 49ଟି, ଖ 50ଟି, ଗ 43ଟି, ଘ 52ଟି। ଖ 50ଟି ଉତ୍ତର ହେବ। 4, ନିକଟରେ ଓଡ଼ିଶା ସରକାର ପ୍ରଣୟନ କରିଥିବା ସୁଭଦ୍ରା ଯୋଜନା କେଉଁମାନଙ୍କ ପାଇଁ? କ ଯୁବକମାନଙ୍କ ପାଇଁ, ଖ ସମସ୍ତ ପୁରୁଷମାନଙ୍କ ପାଇଁ, ଗ ସମସ୍ତ ପୁରୁଷ ଓ ମହିଳାମାନଙ୍କ ପାଇଁ, ଘ 21ରୁ 60 ବର୍ଷ ମହିଳାଙ୍କ ପାଇଁ। ଉତ୍ତର ହେବ ଘ 21ରୁ 60 ବର୍ଷ ମହିଳାଙ୍କ ପାଇଁ। 5, ବିଜୁଳି ଘଡ଼ଘଡ଼ିରୁ ରକ୍ଷା ପାଇବା ପାଇଁ କେଉଁ ଗଛ ଲଗାଇବା? କରେ ନଡ଼ିଆ ଗଛ, ଖରେ ତାଳ ଗଛ, ଗରେ ବରଗଛ, ଘରେ ଆମ୍ବ ଗଛ। ଉତ୍ତର ହେବ ଖ ତାଳ ଗଛ। ପ୍ରଶ୍ନ 6, ଚନ୍ଦ୍ରଯାନ 3ର ଲ୍ୟାଣ୍ଡରର ନାମ କ'ଣ? କ ବିକ୍ରମ, ଖ ଆର୍ଯ୍ୟଭଟ୍ଟ, ଗ ପ୍ରଜ୍ଞା, ଘ ରୋଭର। ଉତ୍ତର ହେବ କ ବିକ୍ରମ। 7 ନମ୍ବର, ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ରଥ ନିର୍ମାଣ ଅନୁକୂଳ କେବେ କରାଯାଏ? କ ପଣା ସଂକ୍ରାନ୍ତିରେ, ଖ ମକର ସଂକ୍ରାନ୍ତିରେ, ଗ ରଜ ସଂକ୍ରାନ୍ତିରେ, ଘ ଅକ୍ଷୟ ତୃତୀୟାରେ। ଉତ୍ତର ହେବ ଘ ଅକ୍ଷୟ ତୃତୀୟାରେ। 8, ଜରୁରୀକାଳୀନ ଦମକଳ କେନ୍ଦ୍ର ସେବା ପାଇଁ କେଉଁ ନମ୍ବରରେ ଫୋନ୍ କରିବା? କ 112, ଖ 110, ଗ 120, ଘ 106। ଉତ୍ତର ହେବ କ 112, 112। 9, ଓଡ଼ିଶାର ଦୂତୀ ଚାନ୍ଦ କେଉଁ ଖେଳ ସହ ସମ୍ପୃକ୍ତ? କ କବାଡ଼ି, ଖ ଫୁଟବଲ, ଗ ଦୌଡ଼, ଘ ସନ୍ତରଣ। ଉତ୍ତର ହେବ ଗ ଦୌଡ଼। 10 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଜଣେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ? କ ଦେବାଶିଷ ନାୟକ, ଖ ସୁଦର୍ଶନ ପଟ୍ଟନାୟକ, ଗ ଗୌତମ ଗମ୍ଭୀର, ଘ ସାନିଆ ମିର୍ଜା। ଖ ସୁଦର୍ଶନ ପଟ୍ଟନାୟକ। 11, ପ୍ରଥମ ଜାତୀୟ ମହାକାଶ ଦିବସ କେତେ ତାରିଖରେ ପାଳନ କରାଯାଇଥିଲା? କ 23/8/2023, ଖ 1/9/2024, ଗ 23/8/2024, ଘ 31/8/2024। ଉତ୍ତର ଗ ହେବ, 23/8/2024। 12, ଯାଜପୁର ସହରରେ ଥିବା ମେଡ଼ିକାଲ କଲେଜର ନାମ କ'ଣ? କ ଗୋପବନ୍ଧୁ ମେଡ଼ିକାଲ କଲେଜ, ଖ ଏସ୍ ସି ବି ମେଡ଼ିକାଲ କଲେଜ, ଗ ଚନ୍ଦ୍ରଶେଖର ମେଡ଼ିକାଲ କଲେଜ, ଘ ଯଯାତି କେଶରୀ ମେଡ଼ିକାଲ କଲେଜ। ଉତ୍ତର ହେବ ଘ ଯଯାତି କେଶରୀ ମେଡ଼ିକାଲ କଲେଜ। 13 ନମ୍ବର ପ୍ରଶ୍ନ, ଓଡ଼ିଶାର ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରେ କେଉଁଟି ସ୍ଥାନ ପାଇଛି? କ ବାରବାଟୀ ଷ୍ଟାଡିୟମ, ଖ ନନ୍ଦନକାନନ, ଗ କଳିଙ୍ଗ ଷ୍ଟାଡିୟମ, ଘ କୋଣାର୍କର ସୂର୍ଯ୍ୟ ମନ୍ଦିର। ଉତ୍ତର ହେବ ଘ କୋଣାର୍କର ସୂର୍ଯ୍ୟ। ପ୍ରଶ୍ନ 14, ନୂଆଖାଇ ପର୍ବ ମୁଖ୍ୟତଃ କେଉଁ ଅଞ୍ଚଳରେ ପାଳନ କରାଯାଏ? ପୂର୍ବ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ। ଗ ଉତ୍ତର ହେବ, ପଶ୍ଚିମ ଓଡ଼ିଶାରେ। 15, ଓଡ଼ିଶାର ଟୁଇନ୍ ସିଟି ଯାଆଁଳ ସହର କେଉଁ ଦୁଇ ସହରକୁ କୁହାଯାଏ? କ କଟକ ଭୁବନେଶ୍ୱରକୁ, ଖ ସମ୍ବଲପୁର ବରଗଡ଼କୁ, ଗ ଯାଜପୁର ଭଦ୍ରକକୁ, ଘ ରାଉରକେଲା ଓ କଟକକୁ। ଉତ୍ତର ହେବ କ କଟକ ଓ ଭୁବନେଶ୍ୱର। ଟୁଇନ୍ ସିଟି ହେଉଛି କଟକ ଓ ଭୁବନେଶ୍ୱର। 16, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? କ ମୋହନ ଚରଣ ମାଝୀ, ଖ ଧର୍ମେନ୍ଦ୍ର ପ୍ରଧାନ, ଗ ନବୀନ ପଟ୍ଟନାୟକ, ଘ ପ୍ରମିଳା ମଲ୍ଲିକ। ଉତ୍ତର ହେବ କ ମୋହନ ଚରଣ ମାଝୀ। 17, ବିଦ୍ୟାଳୟରେ ପ୍ରତିବର୍ଷ ସ୍ୱଚ୍ଛତା ପକ୍ଷ କେବେ ପାଳନ କରାଯାଏ? ଅକ୍ଟୋବର 2 ତାରିଖରେ, ନଭେମ୍ବର 14 ତାରିଖରେ, ଗ ସେପ୍ଟେମ୍ବର 1 ତାରିଖରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ, ଘ ଅଗଷ୍ଟ 1 ତାରିଖରୁ ଅଗଷ୍ଟ 15 ତାରିଖ। ଉତ୍ତର ହେବ ଗ ସେପ୍ଟେମ୍ବର 1 ତାରିଖରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ। 18 ନମ୍ବର, ପୁରୀ ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥ କେଉଁ ରଥରେ ବସନ୍ତି? କ ତାଳଧ୍ୱଜ, ଖ ସୁଦର୍ଶନ, ଗ ଦେବଦଳନ, ଘ ନନ୍ଦିଘୋଷ। ଉତ୍ତର ହେବ ଘ ନନ୍ଦିଘୋଷ। 19, ସ୍କୁଲ କ୍ୟାବିନେଟରେ କିଏ ରହିପାରିବେ? କ କେବଳ ଶିକ୍ଷକ ଶିକ୍ଷୟିତ୍ରୀ, ଖ କେବଳ ଛାତ୍ର, ଗ କେବଳ ଛାତ୍ରୀ, ଘ ବିଦ୍ୟାଳୟରେ ପଢ଼ୁଥିବା ଉଭୟ ଛାତ୍ର ଓ ଛାତ୍ରୀ ରହିପାରିବେ। ଉତ୍ତର ହେବ ଘ ବିଦ୍ୟାଳୟରେ ପଢ଼ୁଥିବା ଉଭୟ ଛାତ୍ର ଓ ଛାତ୍ରୀ ରହିପାରିବେ। 20 ନମ୍ବର, ଶିକ୍ଷଣ ସାମଗ୍ରୀ କୋଣ ଟିଏଲ୍ଏମ୍ କର୍ଣ୍ଣର କେଉଁଠି ରହିବ? କେବଳ ସ୍କୁଲ ଅଫିସ୍ ରୁମ୍ରେ ରହିବ, ଏକ ବଡ଼ କୋଠରୀରେ ରହିବ, ଏକ ସ୍ୱତନ୍ତ୍ର କୋଠରୀରେ ରହିବ, ଘ ପ୍ରତ୍ୟେକ ଶ୍ରେଣୀ କୋଠରୀରେ ରହିବ। ଉତ୍ତର ହେବ ଘ ପ୍ରତ୍ୟେକ ଶ୍ରେଣୀ କୋଠରୀରେ ରହିବ।